ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଶିବାଶିଷ ସ୍ୱାଇଁ, କଳିଙ୍ଗ ସ୍ୱରାଜ ଫାଉଣ୍ଡେସନରୁ। ମୁଁ ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କିଭଳି ଭାବରେ କଳିଙ୍ଗ ସ୍ୱରାଜ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଫେସବୁକ୍ ଗ୍ରୁପ୍ ଦ୍ୱାରା ଏଇ କୋଭିଡ-19 ପରିସ୍ଥିତିରେ ଲକଡାଉନରେ ଫସି ଯାଇଥିବା ଓଡ଼ିଶା ବାହାରେ ବିଭିନ୍ନ ଓଡ଼ିଆମାନଙ୍କୁ ସାହାଯ୍ୟ କରୁଛି, କିଭଳି ଭାବରେ ଆପଣ ସାହାଯ୍ୟ ପାଇପାରିବେ ଆଉ ଆ ସହିତ ଜଡ଼ିତ ହୋଇପାରିବେ ଆଉ ଅନ୍ୟମାନଙ୍କୁ ବି ଆ ସହିତ ଯୋଡ଼ି ପାରିବେ। ଯେତେବେଳେ ଆମେ ଏଇ ଲକଡାଉନ ମାଧ୍ୟମରେ ଓଡ଼ିଆମାନେ ବହୁତ ବିଭିନ୍ନ ରାଜ୍ୟରେ ରାଜ୍ୟରେ ଥିବା ବିଭିନ୍ନ ଅଞ୍ଚଳରେ ଫସି ଯାଇଛେ, ସେମାନେ ସବୁ ବିଚ୍ଛିନ୍ନ ହେଇଯାଇଛେ। ସେମାନେ ସେମାନଙ୍କ ପାଖରେ କମ୍ୟୁନିକେସନ୍ ନାହିଁ। ସେମାନେ ଜାଣିପାରୁନାହାନ୍ତି ଯେ ସହର ଭିତରେ କ'ଣ ଷ୍ଟେପ୍ ନେଉଛି, କ'ଣ ପଦକ୍ଷେପ ନିଆଯାଉଛି, କେଉଁ ଜାଗାରେ ରିଲିଫ୍ ବଣ୍ଟା ହେଉଛି। ସେଥିପାଇଁ କି ନା ଆମେ ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ କଳିଙ୍ଗ ସ୍ୱରାଜର ପ୍ରତିନିଧିମାନେ, ସେଇ ରାଜ୍ୟର କୋଅର୍ଡ଼ିନେଟର ମାନେ ଅଛନ୍ତି। ଆପଣ ଯାହା ବି କିଛି ପ୍ରଶ୍ନ ପଚାରିବେ, ତାର ଉତ୍ତର ଦେଉଛନ୍ତି। ଆପଣ ଯାହା ବି କିଛି ସାହାଯ୍ୟ ମାଗିବେ, ସେ ସାହାଯ୍ୟକୁ ସେମାନେ କଳିଙ୍ଗ ସ୍ୱରାଜର ୱାର୍କିଂ ଟିମ୍ ଆଉ ଗଭର୍ଣ୍ଣିଂ ଟିମ୍କୁ ଆଣିକି ପହଞ୍ଚାନ୍ତି, ଯାହାର ତଦନ୍ତ କରିକିନା କଳିଙ୍ଗ ସ୍ୱରାଜ ଆପଣଙ୍କ ପାଖରେ ପହଞ୍ଚିଥାଏ ସାହାଯ୍ୟ କରିବା ପାଇଁ। ଆମେ ଏଇ କୋଭିଡ-19 ପାଇଁକିନା ଗୋଟେ ସ୍ପେଶିଆଲ ଗ୍ରୁପ୍ ବନେଇଛୁ, ଯେଉଁ ଗ୍ରୁପ୍ରେ ପ୍ରତ୍ୟେକ ରାଜ୍ୟର କୋଅର୍ଡ଼ିନେଟର ନାଁ, ନମ୍ବର, ଫଟୋ ସହିତ ଦିଆଯାଇଛି। ଆପଣ ଏଇ ଲିଷ୍ଟଟି ଆମର ଫେସବୁକ୍ ପେଜ୍ ଆଉ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣ ଫେସବୁକ୍କୁ ଯିବେ ଆଉ କଳିଙ୍ଗ ସ୍ୱରାଜ ସର୍ଚ୍ଚ କରିବେ, କିମ୍ବା ଗୁଗୁଲରେ ବି ଯାଆନ୍ତୁ, କଳିଙ୍ଗ ସ୍ୱରାଜ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ସେଠି ଆପଣଙ୍କୁ ଆମ ଲିଙ୍କ ମିଳିଯିବ, ୱେବସାଇଟ୍ ମିଳିଯିବ। ତା ଦେହରେ ଆପଣ ଏଇ ଲିଷ୍ଟରୁ ସବୁ ଆପଣଙ୍କ ରାଜ୍ୟର କୋଅର୍ଡ଼ିନେଟରମାନଙ୍କ ନମ୍ବର ପାଇପାରିବେ। ବହୁତ ଜଣଙ୍କ ପ୍ରଶ୍ନ ଆସିଛି, ଭାଇ, ଏ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଆମେ କାହିଁକି ପ୍ରଚାର କରିବା? କାହିଁକି ଓଡ଼ିଆମାନଙ୍କୁ ସମସ୍ତ ହାତରେ ଯୋଡ଼ିବା? ଆଉ ଏଇଟା କେମିତି ସାହାଯ୍ୟ କରୁଛି? ମୁଁ ଦୁଇ ତିନିଟା ଉଦାହରଣ ଦେଇକିନା ବୁଝିବାକୁ ଚାହୁଁଛି। ପ୍ରଥମେ ଯେ ଆମେ ସବୁ ଯେତେବେଳେ ଆଗରୁ ଗାଁରେ ରହୁଥିଲେ, ଗାଁରେ ଯେବେ ବି ଗୋଟେ ସର୍କସ ଆସେ କି ମେଳା ଆସେ କିମ୍ବା ଗୋଟେ ମେଡ଼ିକାଲ କ୍ୟାମ୍ପ ଲାଗେ କି ଯଦି ଗୋଟେ ମନ୍ତ୍ରୀ ଆସନ୍ତି, ରିକ୍ସା ଆଉ ଟେମ୍ପୋରେ ଆପଣ ଦେଖିଥିବେ ମାଇକ୍ ଲାଗି ପ୍ରଚାର ଚାଲେ ଯେ ଏଇ ସମୟରେ ଏଇ ଜାଗାକୁ, ଏଇ ପଡ଼ିଆରେ ସମସ୍ତେ ଆସିକିନା ଠୁଳ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମେମାନେ ସମସ୍ତେ ଏକତ୍ରିତ ହଉ ଆଉ ସେଠି ଯାଇକିନା ମେଡ଼ିକାଲ କ୍ୟାମ୍ପରୁ ଫ୍ରି ଚେକଅପ୍ ପାଉ, କିମ୍ବା ଗୋଟେ ମେଳା ଦେଖିବାକୁ ଯାଉ, କିମ୍ବା ଯେଉଁ ନେତା ଆସିଥାନ୍ତି ତାଙ୍କର ଭାଷଣ କି ସେ କ'ଣ କରିବାକୁ ଚାହୁଁଛନ୍ତି ଲୋକଙ୍କ ପାଇଁ, ତା ବିଷୟରେ ଜାଣିବାକୁ ଚାହୁଁ। ଏବେ ଲକଡାଉନ ମାଧ୍ୟମରେ ଯେବେ ଆମେ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଜାଗାରେ ଯାଇ ଫସି ଯାଇଛେ, ସେହି ରାଜ୍ୟ, ସେଇ ସିଟିରେ ହଜାର ହଜାର ଓଡ଼ିଆ ଅଛନ୍ତି, କିନ୍ତୁ କେହି କାହା ସମ୍ପର୍କରେ ନାହାନ୍ତି। ଆସିବେ କେମିତି? କ'ଣ କରିବେ? ତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ଗୋଟେ ବହୁତ ବଡ଼ ଟେକ୍ନୋଲୋଜିକାଲ ମାଧ୍ୟମ। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ସମସ୍ତେ ଏକତ୍ରିତ ଭାବରେ ଆସିପାରିବେ। ଗ୍ରୁପରେ ଏକତ୍ରିତ ହେଲେ, ସଂଗଠିତ ହେଲେ, ତା ଭିତରେ ଆପଣମାନେ ସମସ୍ତେ ଏକା ସାଙ୍ଗରେ ଖବର ପାଇପାରିବେ। ଆରେ, ଆଜି ସହରରେ କେଉଁଠି କ'ଣ ହେଉଛି, କେଉଁ ଜାଗାରେ ରିଲିଫ୍ ଦିଆହେଉଛି, କେଉଁ ଜାଗାରେ ରାସନ ଦିଆହେଉଛି। ଯଦି ମୁଁ ଗୋଟେ କିଛି ଆ, ଆ, ସାହାଯ୍ୟ ପାଇବାକୁ ଚାହେଁ, ତାହେଲେ କଳିଙ୍ଗ ସ୍ୱରାଜକୁ କେମିତି ପହଞ୍ଚି ପାରିବି? ତ ଆପଣ ଗ୍ରୁପ୍ ମାଧ୍ୟମରେ ଯେତେବେଳେ ଲେଖି ଦେଉଛନ୍ତି, ଆମ କୋଅର୍ଡ଼ିନେଟର ମାନେ ଦିନ ରାତି ତାକୁ ତଦନ୍ତ କରୁଛନ୍ତି, ଦେଖୁଛନ୍ତି ଆଉ ସେଇ ଜିନିଷକୁ ସେମାନେ ଜାଣିଛନ୍ତି କିଭଳି ଭାବରେ କେଉଁଠୁକୁ ନେଇ ପହଞ୍ଚେଇବେ ଆଉ ଆପଣଙ୍କ ପାଖକୁ ସାହାଯ୍ୟ କେମିତି ନେବେ। ସବୁ ସହର, ନିଜ ସହରର ନିଜ ଓଡ଼ିଆମାନଙ୍କ ସହିତ ସଂଗଠିତ ରହିଲେ ଆପଣଙ୍କୁ ଓଡ଼ିଆମାନେ ହିଁ ଗାଇଡ଼ କରିଦେବେ ଯେ ଭାଇ, ଆପଣ ଯେତେବେଳେ ପ୍ରଶ୍ନ ଲେଖିବେ, କହିବେ ଏଇ ଜାଗାକୁ ଯାଆନ୍ତୁ, ଏ ଜାଗାରେ ଏଇ ସାହାଯ୍ୟ ମିଳୁଛି, ଏହା ହେଉଛି। କିମ୍ବା ଏବେ କଳିଙ୍ଗ ସ୍ୱରାଜ ଆପଣଙ୍କୁ କିଭଳି ଭାବରେ ଏଇ ଗ୍ରୁପ୍ ଆଉ ଆ ଦେହରେ ସାହାଯ୍ୟ କରୁଛି, ତିନି ଚାରିଟି ମୁଁ ଉଦାହରଣ ଦେବି। ଗୋଟେ ଉଦାହରଣ ହେଉଛି ପ୍ରଥମ ଯେ ବିଭିନ୍ନ ରାଜ୍ୟରେ ବିଭିନ୍ନ ୱେରେ କାମ କରୁଛି। ଯେମିତି ହାଇଦ୍ରାବାଦରେ ପୋଲିସଙ୍କ ଅଣ୍ଡରରେ ସବୁ ଅଛି, ପୋଲିସ କମିଶନର ସବୁ ରାସନ ଦେଉଛନ୍ତି। ତ କଳିଙ୍ଗ ସ୍ୱରାଜ ଗ୍ରୁପ୍, ହାଇଦ୍ରାବାଦ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଯେତେବେଳେ ଅସୁବିଧା ପକାଉଛନ୍ତି ଯେ ମୁଁ ମୋ ପାଖରେ ଖାଇବା ନାହିଁ, କିଛି ନାହିଁ, ତ ଆମ କୋଅର୍ଡ଼ିନେଟର ମାନେ ତୁରନ୍ତ ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ଡିଟେଲ୍ ନେଇକିନା ପୋଲିସଙ୍କ ଦ୍ୱାରା ଆପଣଙ୍କୁ ପହଞ୍ଚଉଛନ୍ତି। ସେଭଳି ଭାବରେ ପୁନେ, ମହାରାଷ୍ଟ୍ରରେ ଏସଡିଏମ୍ ଆଉ କଲେକ୍ଟରଙ୍କ ହାତରେ ଶକ୍ତି ରହିଛି। ତ ପୁନେ ଗ୍ରୁପରେ ଯେତେବେଳେ ଆପଣ ପକାଉଛନ୍ତି, ପୋଷ୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ପୁନେର କୋଅର୍ଡ଼ିନେଟର ମାନେ ସେଠିକାର ଏସଡିଏମ୍ ଆଉ ସେଠିକାର କଲେକ୍ଟରମାନଙ୍କ ସହିତ କଥା ହେଇ ଆପଣଙ୍କୁ ସାହାଯ୍ୟ ପହଞ୍ଚଉଛନ୍ତି। ଏମିତିକି ବହୁତ ଜାଗାରେ ଆମେ ଦେଖୁଛୁ ଓଡ଼ିଆମାନେ ବହୁତ ଅସୁବିଧାରେ ଆଉ ପ୍ରୋବ୍ଲେମରେ ପହଞ୍ଚନ୍ତି ଆଉ କଳିଙ୍ଗ ସ୍ୱରାଜ କେମିତି ତାଙ୍କୁ ସାହାଯ୍ୟ କରୁଛି। ହରିୟାଣାରୁ ଆମକୁ ଆସିଥିଲା 2 ଦିନ ତଳେ ଫୋନ୍ ଯେ ଜଣେ ଆମର ଓଡ଼ିଆ ଭାଇ ଡିପ୍ରେସନରେ ଆସିକିନା ଆତ୍ମହତ୍ୟା କରି ବସିଲେ। 21 ଜଣ ଯେଉଁ ଲୋକ ଅଛନ୍ତି, ତାଙ୍କୁ ହରିୟାଣାର ଲୋକାଲ ମାନେ ଧମକ ଦେବାକୁ ଲାଗିଲେ। ତାଙ୍କୁ ତାଙ୍କ ଜୀବନ ପ୍ରତି ଅସୁବିଧା ଆସିଲା ଯେ ସେମାନଙ୍କୁ ଡରିକିନା ରହିବାକୁ ପଡ଼ିଲା। ଏଇ କଥା ଯେମିତି କଳିଙ୍ଗ ସ୍ୱରାଜକୁ ଆସିଲା, ତୁରନ୍ତ ଆମେ ସେମାନଙ୍କ କଥା ନେଇକିନା ଏମବିସି, ଓଟିଭି ନ୍ୟୁଜ୍ରେ ବଜେଇଲୁ। ଆମର କଳିଙ୍ଗ ସ୍ୱରାଜର ସଂଗଠନ ବଡ଼ ବଡ଼ ଉପ ଅଧିକାରୀମାନଙ୍କ ସହିତ କନେକ୍ଟେଡ୍ ଅଛନ୍ତି। ତ ସେମାନଙ୍କ ପାଖକୁ ଏଇ ଖବରଟି ନେଇ ପହଞ୍ଚେଇଲେ ଆଉ ତୁରନ୍ତ ସେମାନଙ୍କ ପାଖକୁ ତାଙ୍କର ସାଂସଦ ଅନୁଭବ ମହାନ୍ତିଙ୍କର କଲ୍ ଆସିଲା, ତାଙ୍କୁ ସାହାଯ୍ୟ ମିଳିଲା, ତାଙ୍କୁ ପ୍ରତିଶ୍ରୁତି ମିଳିଲା। ଏବେ ସେଇ 21ଟି ଯେଉଁ ଡରି ଯାଇଥିବା ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଏବେ ଓଡ଼ିଶା ଫେରିପାରିବେ ଆଉ ତାଙ୍କ ପାଇଁକିନା ଓଡ଼ିଶା ସରକାର ତୁରନ୍ତ ସବୁ ଏବେ ପ୍ରବନ୍ଧ କରିଦେଉଛି। ଏବେ ଗ୍ରୁପ୍ ମାଧ୍ୟମରେ ଯେଉଁ ବ୍ୟକ୍ତି ଜଣକ ତାଙ୍କର ଜୀବନ ତ୍ୟାଗ କରିଦେଲେ, ଏଇଟା ଶୋଚନୀୟ କିନ୍ତୁ ବହୁତ ନିନ୍ଦନୀୟ ମଧ୍ୟ। ଆମେ ଅସୁବିଧାରେ ଅଛେ, କିନ୍ତୁ ଆମେ ଯେହେତୁ ବିଚ୍ଛିନ୍ନ ଅଛେ, ସମ୍ପର୍କରେ ନାହିଁ, ଆମେ ଡରି ଯାଇକିନା ଏଭଳି କିଛି ଗୋଟେ ଭୁଲ ପଦକ୍ଷେପ ନେଇଯାଉଛୁ। ସେଥିପାଇଁ ଗ୍ରୁପ୍ ମାଧ୍ୟମରେ ବାରମ୍ବାର ଆମେମାନେ ପ୍ରୋତ୍ସାହନ କରୁଛୁ, ଆମେ ଆପଣଙ୍କ ସାହସ ବଢ଼ାଉଛୁ, ଆମେ ଆପଣଙ୍କ ସହିତ କଥା କରୁଛୁ, ଆମେ ଆପଣଙ୍କ ସହିତ ବାର୍ତ୍ତା କରୁଛୁ, ଆପଣଙ୍କୁ ଜଣାଉଛୁ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଟା କ୍ଷଣିକ, ଏ କଷ୍ଟ କ୍ଷଣିକ ଆଉ ଆମମାନେ ସମସ୍ତେ ଏକା ସାଙ୍ଗରେ ୟାଠୁ ବାହାରକୁ ଆସିଯାଇପାରିବା। ସେଥିପାଇଁ କି ନା ଆପଣ ଯଦି ନା ଏଇ ଗ୍ରୁପ୍ର ଲିଙ୍କକୁ ସମସ୍ତଙ୍କୁ ଫରୱାର୍ଡ଼ କରିବେ, ସେଇ ସହରରେ ଅନ୍ୟମାନଙ୍କୁ ଜଣେଇବେ ଯେ ଏଭଳି ସଂଗଠନ ସହିତ ରହିଲେ ତମେ କଥା ହେଇପାରିବ, ବାର୍ତ୍ତା ହେଇପାରିବ, ତମ ଚିନ୍ତା ବ୍ୟକ୍ତି ପାରିବ, ଓଡ଼ିଆ ଭାଷାରେ କଥା ହେଇପାରିବ ଆଉ ଆପଣ ମନକୁ ସାନ୍ତ୍ୱନା ବି ଦେଇପାରିବ। ଆଉ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଆସିଷ୍ଟ ବି କରିବୁ କିଭଳି ଭାବରେ ଆପଣ ଆପଣଙ୍କ ବିଡ଼ମ୍ବନା, ଆପଣଙ୍କ ଅସୁବିଧା ଭିତରୁ ବାହାରିବେ, ରାସନ ପାଇପାରିବେ କି ଓଡ଼ିଶା ଫେରିପାରିବେ। ନେକ୍ସଟ କଥା ଯେ ଯେଭଳି ଆମକୁ କେରଳରୁ ଏବେ ଫୋନ୍ ଆସିଛି, ଏର୍ନାକୁଲମରୁ, ସେଠି କିଟପ୍ଲାଏ ବୋଲି ଗୋଟେ କମ୍ପାନୀ ଅଛି। ତା ଦେହରେ 200ରୁ ଅଧିକ ଝିଅମାନେ ତାଙ୍କୁ କମ୍ପାନୀ ବନ୍ଧନ ଭାବେ କରି ରଖିଦେଇଛି। ସେ କମ୍ପାନୀ ଆଜି ଆମକୁ ସାହାଯ୍ୟ କଲାନି, ଅସୁବିଧା ଟାଇମ୍ରେ ତାଙ୍କ ପାଇଁ ଠିଆ ହେଲାନି, ତାଙ୍କୁ ସାହାଯ୍ୟ ଦେଲାନି, କିନ୍ତୁ ସେମାନଙ୍କୁ ଏବେ ନିର୍ଯାତନା କରୁଛି ଯେ ତମେମାନେ ଯଦି କାମ ନ କରିବ, ତମକୁ ଆମେ ପ୍ରତି ଖାଇବା ପ୍ରତି 150ଟି ଟଙ୍କା ଦେବାକୁ ତମକୁ ପଡ଼ିବ। ସେମାନଙ୍କୁ ବାହାରକୁ ଛାଡ଼ୁନାହିଁ, ସେମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି ଘରକୁ ଫେରିଯିବା ପାଇଁକିନା। ତ ସେମାନେ ବିଚ୍ଛିନ୍ନ ହେଇ ପଡ଼ିଛନ୍ତି ବୋଲି ଏ ଅସୁବିଧାରେ ପଡ଼ିଛନ୍ତି। ସଂଗଠିତ ଭାବରେ ସେମାନେ ଯେତେବେଳେ କେରଳ ଗ୍ରୁପରେ ସବୁ ଆଡେଡ୍ ହେଲେ, କେରଳ ଗ୍ରୁପର ବିଭିନ୍ନ ଓଡ଼ିଆମାନେ ସେ ବିଷୟରେ ଜାଣିପାରିଲେ, ସମସ୍ତେ ଏକସୂତ ଭାବରେ ଆସିଲେ। ଆମର ଏବେ କଳିଙ୍ଗ ସ୍ୱରାଜର କୋଅର୍ଡିନେଟର ମାନେ ତାଙ୍କୁ ସାହାଯ୍ୟ କରି ଲାଗିଯାଇଛନ୍ତି। ତାଙ୍କ ବାପା ମାଆଙ୍କ ସହିତ କଣ୍ଟାକ୍ଟ କଲେ, ବାପା ମାଆଙ୍କୁ ଠୁଳ କଲେ, ସେମାନଙ୍କୁ ବତେଇଲେ ଯେ କିଭଳି ଭାବରେ ଆପଣ ଯିବେ, ମହିଳା କମିଶନକୁ ଯିବେ, କିଭଳି ଭାବରେ ବିଡ଼ିଓକୁ ଯିବେ। ଆମର ଗ୍ରୁପର ଅର୍ଗାନାଇଜର ମାନେ ତାଙ୍କୁ ଚିଠି ଲେଖିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବେ ଲାଗିଛନ୍ତି ଯେ କିଭଳି ଭାବରେ ଏ 200 250ଟି ଝିଅମାନେ ଫେରିଯିବେ ଓଡ଼ିଶା। ତ ସଂଗଠନ ସହିତ ଯୋଡ଼ି ହେବା କ'ଣ ପାଇଁ ଆବଶ୍ୟକ? ଆମେ ସମସ୍ତେ ବିଚ୍ଛିନ୍ନ ହୋଇ ପଡ଼ିଛେ ବୋଲି ଏକ ସ୍ୱର ନୁହେଁ। ଛୋଟବେଳେ ଆମେ ବହୁତ ଜାଗାରେ ଉଦାହରଣ ଦେଖିଥିବା ବହିରେ, ଯେଉଁ କାଠି, ଯେ ଗୋଟେ କାଠିକୁ ଭାଙ୍ଗିଦେବା, ଦୁଇଟା କାଠିକୁ ଭାଙ୍ଗିଦେବା, କିନ୍ତୁ ସମସ୍ତେ ଯେତେବେଳେ ଏକତ୍ରିତ ହେବା, ସେଟା ଏତେ ଶକ୍ତିଶାଳୀ ହେଇଯିବ ଯେ ତାକୁ ଭାଙ୍ଗି ପାରିବା ନାହିଁ। ତ ସେଭଳି ଭାବରେ ଆମେ ଯଦି ସଂଗଠିତ ହେବା, ଆମେ ନିଶ୍ଚିତ ଭାବରେ ସବୁ ଅସୁବିଧାର ସମ୍ମୁଖୀନ କରିପାରିବା ଆଉ ତାର ରାସ୍ତା ବାହାର କରିପାରିବା। ସେଥିପାଇଁକିନା ସଂଗଠିତ ହୁଅନ୍ତୁ। ସଂଗଠନ କଥା କାହିଁକିନା ସମସ୍ତେ ଶୁଣନ୍ତି? ଜଣେ ଏକା ଲୋକ ଗଲେ ଏମିତି ଶହ ଶହ ହଜାର ଲୋକ ନେତାମାନଙ୍କ ପାଖକୁ, ଅଫିସକୁ ଫୋନ୍ ଯାଉଛି, ସେମାନେ ବିବ୍ରତ ହେଉଛନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ସଂଗଠନ ଦ୍ୱାରା ଯେତେବେଳେ ଗୋଟେ ଆବାଜ ଯାଉଛି, ସେଠି ସମସ୍ତେ ଶୁଣିବାକୁ ବାଧ୍ୟ ହୋଇଯାଆନ୍ତି। ସେଠି ସେମାନେ ଚିନ୍ତା କରନ୍ତି, ଆରେ ଏଠି ଗୋଟେ ବହୁତ ଶକ୍ତିଶାଳୀ ଜାଗାରୁ ଫୋନ୍ ଆସିଛି, ଏଠି ଶହ ଶହ ହଜାରଙ୍କ ଭଏସ୍ ଗୋଟିଏ ଭଏସ୍ ହେଇ ଆସିଛି। ତ ସେମାନେ ଶୁଣନ୍ତି, ସେମାନେ ତା ପ୍ରତି ପଦକ୍ଷେପ ନେବା ଆରମ୍ଭ କରିଦିଅନ୍ତି। ତାର ଗୋଟେ ଉଦାହରଣ ଦେଉଛି ପୁନେ। ପୁନେରେ ଟ୍ରେନ୍ ଚାଲୁନଥିଲା, ଶହ ଶହ ଭାଇମାନେ ଅସୁବିଧାରେ ଚିନ୍ତିତ ହେଇକିନା ସମସ୍ତେ ବ୍ୟସ୍ତ ହେଉଥିଲେ। ସେମାନଙ୍କୁ କଳିଙ୍ଗ ସ୍ୱରାଜ ସମସ୍ତଙ୍କୁ ଏକତ୍ରିତ କଲା, ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରୁ ତାଙ୍କର ଡେଟା କଲେକ୍ଟ କଲା। ଡେଟା କଲେକ୍ଟ କରିକିନା ସଂଗଠନ ଜାଣିଛି ଯେ କେଉଁ ଠିକ୍ ପ୍ରଣାଳୀରେ ଗଲେ କେଉଁ ଭଳି ସାହାଯ୍ୟ ପାଇପାରିବେ, ଯେଉଁଟା ଗୋଟେ ନର୍ମାଲ ଲୋକକୁ ଜଣା ନାହିଁ। ତ ତୁରନ୍ତ ତାକୁ ମେଲ୍ କରାଗଲା। ମେଲ୍ କରାଯାଇକିନା ହୋମ୍ ଡିପାର୍ଟମେଣ୍ଟକୁ ଗଲାଗଲା। ହୋମ୍ ଡିପାର୍ଟମେଣ୍ଟ ପାଇଁ ଆମେ ଟ୍ୱିଟ୍ କଲୁ, ଆରସିଏମ୍କୁ ଟ୍ୱିଟ୍ କଲୁ ପୁନେର। ଆରସିଏମ୍ ଲେଖିଲେ ଯେ ଆପଣ ଆଗେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଆଣନ୍ତୁ ସାଇନ୍। ତ ଆମେ ତୁରନ୍ତ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟକୁ ତାଙ୍କ ଟ୍ୱିଟ୍ ବି ପଠେଇଲୁ, ସମସ୍ତଙ୍କୁ ସିସିରେ ରଖିଲୁ, ମହାରାଷ୍ଟ୍ର ଆଉ ପୁନେକୁ। ତାଙ୍କଠୁ ଏବେ ବହୁତ ଖୁସିର ବିଷୟ ଯେ ଆମକୁ ଏବେ କଳିଙ୍ଗ ସ୍ୱରାଜକୁ ହୋମ୍ ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ମିଳିଗଲା ଯେ ଆପଣ ଏବେ ଏଇ ଯେଉଁ ଲିଷ୍ଟଟି ଅଛି, ଏମାନଙ୍କ ପାଇଁକିନା ଆପଣ ଟ୍ରେନ୍ ଠିକ୍ କରିପାରିବେ, ଆପଣ ଏବେ ମହାରାଷ୍ଟ୍ର ଆଉ ରେଲୱେ ଡିପାର୍ଟମେଣ୍ଟ ସହିତ କଥା ହୁଅନ୍ତୁ। ତ ଏବେ ଆମେ ଓଡ଼ିଶା ପ୍ରଥମ ଥର ପାଇଁକିନା ଗୋଟେ ସଂଗଠନ ଏବେ କଥା ହେବ ଷ୍ଟେଟ୍ର ଆଉ ରାଜ୍ୟ ସରକାର ସହିତ ଟ୍ରେନ୍ ଯୋଗାଡ଼ କରିବା ପାଇଁକିନା। ଆମ ପ୍ରତି ଲିଷ୍ଟ ଅଛି, ତ ଆମେ ନିଶ୍ଚିତ ଭାବରେ ଦେଖିବୁ ଯେ ପ୍ରତ୍ୟେକ ଓଡ଼ିଆ ଯେମିତି ଘରକୁ ଯାଉ। ତ ଏଭଳି ଭାବରେ ସଂଗଠିତ ହେଇ ରହିଲେ ଆମେ ଆମର ଜିନିଷ ସବୁ ସମାଧାନ କରିପାରିବା। ସଂଗଠନ ସହିତ ଜଡ଼ିତ ହେଲେ ନିଜର ଏକତ୍ରିତା ଦେଖାଇ ପାରିବା ଆଉ ବିଭିନ୍ନ ଅସୁବିଧାର ଆମେ ସାହାଯ୍ୟ ପାଇପାରିବା। ସେଥିପାଇଁକିନା ଦୟାକରି ଓଡ଼ିଶା ବାହାରେ ଥିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କୁ ମୋର ଅନୁରୋଧ ଯେ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ର କୁ ଫରୱାର୍ଡ଼ କରନ୍ତୁ। ଆପଣଙ୍କ ରାଜ୍ୟ, ଆପଣଙ୍କ ସହର ଏ ବିଷୟରେ ଜଣାନ୍ତୁ, ବୁଝାନ୍ତୁ ଯେ କ'ଣ ପାଇଁ ସଂଗଠିତ ରହିବା ଦରକାର, କ'ଣ ପାଇଁ ସଂଗଠନ ସହିତ ରହିବା ଦରକାର ଆଉ ଆମେ ନିଜେ ନିଜେ କେମିତି ଆଗକୁ ଆର ବିଭିନ୍ନ ଜିନିଷରେ ଏଇ ସଂଗଠନ ହେଲେ କୋଭିଡ଼ ରହିବନି, କୋଭିଡ଼ ପରେ ମଧ୍ୟ ରହିବ। ପ୍ରତ୍ୟେକ ଓଡ଼ିଆ ଓଡ଼ିଶା ବାହାରକୁ ଯିଏ ଆସୁଛନ୍ତି, ସେମାନେ ତାଙ୍କ ରାଜ୍ୟର କଳିଙ୍ଗ ସ୍ୱରାଜ ସଂଗଠନ ସହିତ ଜଡ଼ିତ ରହିବା ଦରକାର। କାହିଁକି ଯେ ଆମେ କଳିଙ୍ଗ ସ୍ୱରାଜ ଗୋଟେ ଅର୍ଗାନାଇଜେସନ୍ ନୁହେଁ, ଏଇଟା ଗୋଟେ ଚିନ୍ତାଧାରା। ଏଇଟା ଗୋଟେ ଚିନ୍ତାଧାରା, ପ୍ରତ୍ୟେକ ଓଡ଼ିଆଙ୍କୁ କେମିତି ଏକତ୍ରିତ କରିବ, ଏକତ୍ରିତ କରି ଓଡ଼ିଆ ଭାଷା ଓ ଓଡ଼ିଆ ଲୋକଙ୍କର ଉନ୍ନତି କେମିତି ହେଇପାରିବ। ତ ଏଇଟା ମୁଁ ସଂଗଠନ କହିବିନି, ମୁଁ କହିବି ଯେ ଆପଣମାନ ସବୁ ପ୍ରତ୍ୟେକ ଓଡ଼ିଆଙ୍କୁ ବୁଝାନ୍ତୁ, ଜଣାନ୍ତୁ, ସୂଚିତ କରାନ୍ତୁ ଯେ ଏଇ ଚିନ୍ତାଧାରା ସହିତ କେମିତି ଜଡ଼ିତ ହେବେ ଆଉ ଆମେ ନିଜେ ନିଜେ କେମିତି ସବୁ ବିପଦର ସମାଧାନ କରିପାରିବା ଆଉ ଗର୍ବରେ କହିବା ଯେ ହଁ, ମୁଁ ଓଡ଼ିଆ। ଜୟ ଜଗନ୍ନାଥ।